ବନ୍ଧାକୋବିର ସିଜନ୍ ସରିବା ଆଗରୁ ବନ୍ଧାକୋବିର ଏଇ ନୂଆ ରେସିପିଟା ବନେଇକି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କ ଘରେ କେହି ନା କେହି ପସନ୍ଦ କରୁନାହାନ୍ତି ଏଇ ବନ୍ଧାକୋବିକୁ, ତାହେଲେ ଆପଣକୁ ନିହାତି ସେମାନଙ୍କୁ ବନେଇକି ଦିଅନ୍ତୁ ଆଉ ସେମାନଙ୍କୁ ବହୁତ ପସନ୍ଦ ଆସିବ ପ୍ରଥମ ବାଇଟ୍ରେ ହିଁ। ଆକୁ ବନେଇବା ପାଇଁ ମୁଁ ଗୋଟେ ଫ୍ରେଶ୍ ବନ୍ଧାକୋବି, ମିଡ଼ିୟମ୍ ସାଇଜ୍ର 500 ଗ୍ରାମ ହେବ ବନ୍ଧାକୋବିର ଓଜନଟା, ଆକୁ ନେଇଛି। ଆଉ କିଛି ଦୁଇ ଚାରିଟା ଆଳୁ, ଟମାଟୋ, ପିଆଜ ଏସବୁ ନେଇଛି। ଆଉ ଫାଳ ଯାଇ ବୁଟ ଡାଲି ଯାହାକୁ କୁହାଯାଏ, ବଡ଼ ବୁଟ ଡାଲି, ତାକୁ ମଧ୍ୟ ମୁଁ ଆକୁ ଅଧଘଣ୍ଟା ହେବ ଏଠି ଧୋଇକି ଭଲ ଭାବରେ ବତୁରେଇ ଦେବି। ରୋଷେଇ କରିବା ଆଗରୁ ଆକୁ ଭଲ ଭାବରେ ଆକୁ ଧୋଇବା ନିହାତି ଦରକାର, କାରଣ ଆର ବହୁତ ହି ଡଷ୍ଟ ଥାଏ। ତେଣୁ ଆକୁ ଭଲ ଭାବରେ ସଫା କରିଦେବାଟା ଭଲ। ଆକୁ ସଫା କରିକି ବତୁରେଇକି ରଖିଲେ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା, ଯେତେବେଳେ ବି ସିଝେଇବା ତ ଆମେ ଏମିତିରେ ମଧ୍ୟ, କିନ୍ତୁ ଯଦି ଆମେ ସିଝେଇବା ଡାଇରେକ୍ଟ ଆକୁ, ତାହେଲେ ବି ବହୁତ ସମୟ ଲାଗିବ, ସିଝିବନି, ଗୋଟାଳିଆ ହେଇକି ରହିବ ଆଉ ତରକାରୀର ସ୍ୱାଦ ମଧ୍ୟ କମିଯିବ। ତେଣୁ ଏଠି ଆମେ ବତୁରେଇବାକୁ ନିହାତି ଦରକାର। ଆକୁ ମୁଁ ଭଲ ଭାବରେ ଅଧଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏପଟେ ମୁଁ ଯେଉଁ ପନିପରିବା ନେଇଥିଲି, ତାକୁ ଭଲ ଭାବରେ କାଟିଦେବା। ଏପଟେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ପତ୍ରକୋବି, ବନ୍ଧାକୋବି ନେଇଛି, ତାକୁ ଭଲ ଭାବରେ ମୁଁ ସଫା କରିଦେଇଛି। ମୁଁ ଏପଟେ ପନିକି ସାହାଯ୍ୟରେ ଆକୁ କାଟିଦେବି। ଆର ପୁରା କ୍ୟୁବ୍ସ ବନେଇଦେବା, ପୁରା ବଡ଼ ବଡ଼ କ୍ୟୁବ୍ସ ବନିବ। ଯେତେବେଳେ ବି ଆମକୁ ଷ୍ଟିମ୍ କରିବା, ତାହେଲେ ଇଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁରା ଫ୍ରେଶ୍ ବନ୍ଧାକୋବିଟା ମୁଁ ଆକୁ ବଡ଼ ବଡ଼ ପିସ୍ କାଟିକି କରିକି ରଖିଦେବା। ଦେଖନ୍ତୁ, ମୁଁ ଯେପରି ଏଠି କାଟୁଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ଛୁରୀରେ ବ୍ୟବହାର କରନ୍ତି, ତାହେଲେ ଛୁରୀରେ ଏମିତି କାଟିପାରିବେ। ବହୁତ ଇଜିଲି କାଟିଯିବ। ଆପଣଙ୍କୁ ଏଠି ପତଲା ସରୁ ପିସ୍ କରିବାର ନାହିଁ। ପୁରା ମୁଁ ଏଠି ମୋଟା ମୋଟା କ୍ୟୁବ୍ସ କରିକି ରଖିଛି। ଆପଣ ଯଦି ଚାହିଁବେ, ଏଥିରେ ଏଇ ଯେଉଁ ତରକାରୀରେ ମାଛ ମୁଣ୍ଡ କିମ୍ବା ଚିଙ୍ଗୁଡ଼ି ମଧ୍ୟ ଛେଚା କରିକି ପକାଇ ପାରିବେ, ତା'ର ସ୍ୱାଦ ଡବଲ୍ ହେଇଯିବ। କିନ୍ତୁ ମୁଁ ଏଠି ନିରାମିଷ ବନେଇବି, ତେଣୁ ମୁଁ ଏଠି ଖାଲି ବନ୍ଧାକୋବି, ଆଳୁ, ଟମାଟୋ, ପିଆଜ ଏଇସବୁ ପନିପରିବାରୁ ହିଁ ବନେଇବି। ଦେଖନ୍ତୁ, ଆମର ଏଠି ଦୁଇ ଫାଳ ବନ୍ଧାକୋବି କାଟା ସରିଗଲା। ଦେଖନ୍ତୁ, କିନ୍ତୁ ବଡ଼ ବଡ଼ ପିସ୍ କରିକି ମୁଁ କାକୁ କାଟିଛି। ଏପଟେ ମୁଁ ଚୁଲିରେ ଗୋଟେ ପ୍ରେସର୍ କୁକର୍ ସାହାଯ୍ୟରେ ଅଳ୍ପ କିଛି ପାଣି ଆଗରୁ ପ୍ରି ହିଟ୍ କରିକି ରଖିଥିଲି। 10ରୁ 15 ମିନିଟ୍ ମୁଁ ଆକୁ ପ୍ରି ହିଟ୍ କରିକି ରଖିଛି ଏଇ ପ୍ରେସର୍ କୁକର୍କୁ ପାଣିକୁ। ଏଇଥିରେ ଯେଉଁ ଆଗରୁ ବତୁରେଇକି ଆମେ ରଖିଥିଲେ ଫାଳ ଯାଇ ବୁଟ ଡାଲିଟାକୁ, ସେଥିରେ ବର୍ତ୍ତମାନ ଦେଇଦେବା। ବୁଟ ଡାଲିକୁ ଭଲ ଭାବରେ ସେ ଗିନାରୁ ସବୁ ପୋଛିକି ପକାଇଦେଲି। ବୁଟ ଡାଲି ଦେଇ ସାରିଲା ପରେ ଯେଉଁ ବି ପନିପରିବା ଆମେ ଆଗରୁ କାଟିକି ରଖିଥିଲେ, ସେଇ ପନିପରିବା ସବୁତକ ଏଥିରେ ଦେଇଦେବା। ଯେମିତି ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ରଖିଛି। ଆପଣଙ୍କ ହିସାବରେ ଆପଣ ଯଦି କଖାରୁ, ବଡ଼ ଆଳୁ, ଖମ୍ବ ଆଳୁ କାଟିକି ପକାନ୍ତି, ତାହେଲେ ବି ବଢ଼ିଆ ଲାଗିବ। ଏଇଟା ଘାଣ୍ଟ ହେବ, ବନ୍ଧାକୋବିର ଘାଣ୍ଟ। ତେଣୁ ଆପଣଙ୍କ ଆପଣ ହିସାବରେ ସବୁ ପନିପରିବା ଏଠି ପକାଇ ପାରିବେ। ମୁଁ ଏଠି ମୋ ପାଖରେ ଯାହା ବି ପନିପରିବା ଥିଲା, ମୁଁ ଆକୁ ବ୍ୟବହାର କରିଛି। ଦେଖନ୍ତୁ, ଆଳୁ ପକାଇ ସାରିଲା ପରେ ବନ୍ଧାକୋବିକୁ ସବୁତକ ପକାଇଦେଲି। ଆଉ ଟମାଟୋକୁ ଶେଷରେ ପକାଇବେ, ଆଉ ଗୋଟେ ଟମାଟୋ ହିଁ ପକାଇଦେବେ। କିଛି ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆକୁ ଦେଇଦେବେ। ଭଲ ଭାବରେ ଷ୍ଟିମ୍ ହେବାକୁ ଛାଡ଼ିଦେବେ। 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ। ଟମାଟୋଟାକୁ ଆମେ ଯେତେବେଳେ ପନିପରିବା ସବୁତକ ସିଝିଯିବ, ଟମାଟୋଟାକୁ ସେମିତି ହିଁ କାଢ଼ିଦେବା। ତେଣୁ ମୁଁ ଟମାଟୋକୁ ଏଠି କାଟିକି ପକାଇନି, ଡାଇରେକ୍ଟ ସେମିତି ହିଁ ପକାଇଛି। ପ୍ରେସର୍ କୁକର୍ର ଲିଡ୍ ଦେଇକି ଆକୁ 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେଲି। ସବୁତକ ପନିପରିବା ଭଲ ଭାବରେ ସିଝିଯାଉ, ସେଥିପାଇଁ ଟିକେ ତାକୁ ଏପଟରେ ହାଇ ଫ୍ଲେମ୍ରେ ମୁଁ ବସେଇଦେବି। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇସାରିଲାଣି। ମୁଁ ଲିଡ୍ କାଢ଼ିକି ଟିକେ ମଝିରେ ଚେକ୍ କରିଥିଲି। ସବୁତକ ପନିପରିବା ଭଲ ଭାବରେ 90% କୁକ୍ ହେଇସାରିଲାଣି। ଫାଳ ଡାଲି ଗୁଡ଼ା ମଧ୍ୟ 90% କୁକ୍ ହେଇସାରିଲାଣି। ତେଣୁ ମୁଁ ଆକୁ ଏଇ ସମୟରେ ହିଁ କାଢ଼ିଦେବି। ପ୍ରଥମେ ଟମାଟୋ ଦୁଇଟାକୁ କାଢ଼ିଦେବି, ସାଇଡ଼୍ରେ ରଖିଦେବି କାଢ଼ିକି। ଦେଖନ୍ତୁ, ପତ୍ରକୋବିର ଏଇ ସବୁ ଗୁଡ଼ା କ୍ୟୁବ୍ସ ଗୁଡ଼ାକ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ପୁରା କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଷ୍ଟିମ୍ ହେଇସାରିଛି। ତେଣୁ ମୁଁ ଏଇ ଟମାଟୋ ଗୁଡ଼ାକ ପ୍ରଥମେ ସାଇଡ଼୍ କରିକି ଆଗରୁ କାଢ଼ିକି ରଖିଦେବି। ଯେତେବେଳେ ବି ଆମର ମସଲା କଷିବା, ଡାଇରେକ୍ଟ ଆମେ ଟମାଟୋ ଗୁଡ଼ାକୁ ସେମିତି ହିଁ ପକାଇଦେବା। ସବୁତକ ପନିପରିବା ଏକାବେଳକେ ଏଠି ଭଲ ଭାବରେ ଷ୍ଟିମ୍ ହେଇସାରିଲାଣି। ଆମର 90% କାମ ଏଠି ଆମର ସରିଯାଇଛି। ଆକୁ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେଲି। ଏପଟେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ କିଛି ସୋରିଷ ତେଲ ପ୍ରଥମେ ଦେବି। ସୋରିଷ ତେଲ ଫୁଟି ସାରିଲା ପରେ କିଛି ଗୋଟା ମସଲା, ଯେମିତି ଜିରା, ସୋରିଷ, ଡାଲଚିନି, ଏସବୁ ଗୋଟା ମସଲାକୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଭଲ ଭାବରେ ଫୁଟି ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେବା। ଏପଟେ ଯେଉଁ କାଟିକି ପିଆଜ ରଖିଥିଲି ମିଡ଼ିୟମ୍ ସାଇଜ୍ରେ 2-4 ଫାଳ ହେବ, ମୁଁ ଆକୁ ପିଆଜକୁ ଭଲ ଭାବରେ ଦେଲି। ଆଉ ଗୋଟିଏ କଞ୍ଚା ଲଙ୍କାକୁ 2 ଫାଳ କରିକି ମଝିରୁ ସ୍ପ୍ଲିଟ୍ କରିକି ଏଠି ପକାଇ ଦେଇଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଟିକେ ଟେଷ୍ଟ ଭଲ ଆସିବ। ତେଣୁ ମୁଁ ସବୁତକ ଏଠି ସବୁ ଶୁଖିଲା ମସଲା ସହିତ ପିଆଜକୁ ଭାଜି ହେଇସାରିଲା ପରେ ଏଠି କିଛି ଛେଚା ରହିଥିବା ଅଦା ରସୁଣକୁ ମଧ୍ୟ ମୁଁ ପକାଇଦେବି। ଦରଦରା ଛେଚା ହୋଇଥିବା ଅଦା ରସୁଣକୁ ମୁଁ ଏଠି ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। 5ରୁ 2 ମିନିଟ୍ ଲାଗିବ ଏଠି। ଭଲ ଭାବରେ ୟାକୁ କଷି ସାରିଲା ପରେ କଞ୍ଚା ସ୍ମେଲ୍ଟା ଗଲା ପରେ କିଛି ଶୁଖିଲା ମସଲା ଯେମିତି ଆଡ଼୍ କରିବା, ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଏଭଳିଆ କିଛି ଶୁଖିଲା ମସଲା, ଗରମ ମସଲାକୁ ମୁଁ ଏଠି ପକାଇବି। ଆକୁ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ କଷିଦେବେ। ମଝିରେ ଟିକେ ଅଳ୍ପ ଯଦି ପାଣି ଦେବେ ତାହେଲେ ଭଲ ଭାବରେ ମସଲାଟା ସିଝିଯିବ। ଦେଖନ୍ତୁ ମୁଁ ଏଠି ଯେଉଁ ସବୁତକ ପନିପରିବା ନେଇଥିଲି ତାକୁ ଛାଣିକି ରଖିଦେଇଛି, ସେଇ ପାଣି ହିଁ ଟିକେ ବ୍ୟବହାର କରିଦେବି। ମୁଁ ଏଠି ଅଳ୍ପ ଟିକେ ଡଙ୍କିରେ ପାଣି ଆଣିକି ଆକୁ ଟିକେ ଭଲ ଭାବରେ କଷି ଦେଉଛି। ସେଇ ସବୁ ପାଣି ଗୁଡ଼ା ମଧ୍ୟ ଆମେ ଆଗକୁ ତରକାରୀରେ ବ୍ୟବହାର କରିବା, ତେଣୁ ସେଇ ପାଣିକୁ ଜମା ବି ଫୋପାଡ଼ିବେନି। ସେଇଥିରେ ସବୁତକ ବନ୍ଧାକୋବି ସବୁ ପନିପରିବାର ଭିଟାମିନ୍ସ ଅଛି। ତେଣୁ ଦେଖନ୍ତୁ ଏଠି ମସଲାକୁ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଯେଉଁ ଆଗରୁ ଗୋଟା ଟମାଟୋ 2ଟା ସିଝେଇକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଏଥିରେ ଭଲ ଭାବରେ ଟିକେ ତାକୁ କଷି ସାରିଲା ପରେ ଦେଖନ୍ତୁ ମସଲା ସହିତ ପୁରା ଟମାଟୋ ମିଶି ସାରିଲାଣି। ଏପଟେ ଯେଉଁ ଆମେ ଛାଣିକି ରଖିଥିଲେ ସବୁ ପନିପରିବା, ଡାଲି, ଏସବୁ ବନ୍ଧାକୋବି, ତାକୁ ବର୍ତ୍ତମାନ ଦେଇଦେବା। ଏଠୁ 4ରୁ 5 ମିନିଟ୍ ୟାକୁ ଭଲ ଭାବରେ ମସଲା ସହିତ ଗୋଳେଇବା। କଣ୍ଟିନ୍ୟୁଅସଲି ୟାକୁ ସବୁତକ ପନିପରିବାକୁ ମସଲା ସହିତ ଗୋଳେଇବା। ଯାହା ବି ଆମ ପନିପରିବା ଗୁଡ଼ା 90% କୁକ୍ ହେଇଥିଲା, ଆଉ ବାକି 10% ଆମର ଏଠି ଭଲ ଭାବରେ ସିଝିଯିବ କଢ଼େଇରେ ଏପଟ ସେପଟ ହେବା ଦ୍ୱାରା। ଦେଖନ୍ତୁ ସବୁତକ ପନିପରିବା ଭଲ ଭାବରେ କଷିବା ଏଠି ନିହାତି ଦରକାର। 4ରୁ 5 ମିନିଟ୍ ଏଠି ଭଲ ଭାବରେ କଷି ସାରିଲା ପରେ ଆମେ ଏଠି ଦରକାର ଅନୁସାରେ ପରିବାର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେଇଦେବା। ସେଇ ଯେଉଁ ଆଗରୁ ରଖିଥିଲେ ମସଲା ପାଣିଟା, ସିଝା ପାଣିଟା, ତାକୁ ହିଁ ବ୍ୟବହାର କରିବେ। ସିଝା ପାଣିଟା ଦେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ିଦେବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବେ। ମୁଁ ଏଠି ବାରିଆଡ଼େ ଆସିଯାଇଛି କିଛି ଫ୍ରେଶ୍ ଧନିଆ ପତ୍ର ତୋଳିବା ପାଇଁ। ତରକାରୀରେ ମୁଁ ପକାଇବି ଧନିଆ ପତ୍ର ଲାଷ୍ଟରେ, ତେଣୁ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ତୋଳିବି। ମୁଁ ଆଗରୁ ଏଠି ସବୁବେଳେ ବାରିପଟେ ଆମର କିଛି ଫ୍ରେଶ୍ ଅର୍ଗାନିକ୍ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚାଲଙ୍କା ଏସବୁ ମୁଁ ବ୍ୟବହାର କରେ, ତେଣୁ ମୁଁ ଚାଷ କରିକି ରଖିଥାଏ ୟାକୁ। ଏଠି ଦେଖନ୍ତୁ ତରକାରୀ ଆମର ଭଲ ଭାବରେ ରେଡ଼ି ହେଇସାରିଛି। ମୁଁ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ଏଇଟା ସ୍କିପ୍ ହେଇଯାଇଛି ଭିଡ଼ିଓଟା। ଦେଖନ୍ତୁ ମୁଁ ଧନିଆ ପତ୍ର ଗାର୍ନିଶ୍ କରିସାରିଲା ପରେ ଆକୁ ଏବେ ରେଡ଼ି କରିସାରିଛି। ଆକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟ ଆସିବ। ଯଦି ଆପଣ ଏଠି ଆମିଷ କିଛି ମାଛ ମୁଣ୍ଡ ଛେଚା ପକାଇବେ କିମ୍ବା ଚିଙ୍ଗୁଡ଼ି ଛେଚା ପକାଇବେ, ତାହେଲେ ଆର ସ୍ୱାଦ ପୁରା ଭୋଜି ଭଳିଆ ଟେଷ୍ଟ ଆସିବ। ମୁଁ ଏଠି କେବଳ ନିରାମିଷ ସାହାଯ୍ୟ ଏମିତି କରିଛି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।